ହେଉଛନ୍ତି ହାତଗୋଡ଼ ନଥିବା ସୁନ୍ଦରୀ ମଡେଲ। ନିଜର ଆତ୍ମବିଶ୍ୱାସ ଦେଇଛି ପରିଚୟ। ସମସ୍ତଙ୍କ ପାଇଁ ଉଦାହରଣ ଭିକ୍ଟୋରିଆ ସାଲସେଡୋ। ନିଜର ଆତ୍ମବିଶ୍ୱାସ ଦେଇଛି ନିଜର ପରିଚୟ। ଦିବ୍ୟାଙ୍ଗ ହେଲେ ବି ନିଜର ମନୋବଳ ପାଇଁ ଜଣେ ମଡେଲ ଭାବରେ ନିଜର ପରିଚୟ ତିଆରି କରିବା ସହ ସମସ୍ତଙ୍କ ପାଇଁ ସେ ଉଦାହରଣ ସାଜିଛନ୍ତି। ଆମ ଭିତରେ ଏମିତି ଅନେକ ଅଛନ୍ତି ଯେଉଁମାନେ ନିଜ ଭିତରେ ଥିବା ଛୋଟ ଛୋଟ ଅଭାବକୁ ନେଇ ଭାଗ୍ୟ ଓ ଭଗବାନଙ୍କୁ ଦୋଷ ଦେଇଥାନ୍ତି। କଥା କଥାକେ ନିଜର ଅକ୍ଷମତା ବା ଅସମର୍ଥତାକୁ ନିନ୍ଦା କରିଥାନ୍ତି। ହେଲେ ଆଉ କିଛି ଏମିତି ବି ଅଛନ୍ତି ଯେଉଁମାନେ ନିଜର ଅକ୍ଷମତାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥାନ୍ତି। ଭାଗ୍ୟକୁ ଦୋଷ ଦେଇ ନୁହେଁ, ବରଂ ନିଜ ଭିତରେ ଥିବା ସାହସକୁ ଏକଜୁଟ କରି ଆଗକୁ ବଢ଼ିବା ଓ ଜିଇଁବାର ନୂଆ ରାସ୍ତା ଖୋଜିଥାନ୍ତି। ଏମିତି ଜଣେ ମହିଳା ହେଉଛନ୍ତି ଭିକ୍ଟୋରିଆ ସାଲସେଡୋ। ୟୁକେଡ୍ର ବାସିନ୍ଦା ଭିକ୍ଟୋରିଆ ସାଲସେଡୋଙ୍କ ବୟସ ମାତ୍ର 26 ବର୍ଷ। ଦେଖିବାକୁ ସୁନ୍ଦରୀ ଥିବା ଭିକ୍ଟୋରିଆ ଜଣେ ଦିବ୍ୟାଙ୍ଗ। ତାଙ୍କର ଦୁଇ ହାତ ଓ ଗୋଟିଏ ଗୋଡ଼ ନାହିଁ। ତାଙ୍କୁ ଯେତେବେଳେ 6 ବର୍ଷ ବୟସ ହୋଇଥିଲା ସେତେବେଳେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରୁ ସେ ବଞ୍ଚିଗଲେ ସତ, କିନ୍ତୁ ତାଙ୍କର ଦୁଇ ହାତ ଓ ଗୋଟିଏ ଗୋଡ଼ ହରାଇଲେ। ସାଧାରଣତଃ ଏଭଳି ସ୍ଥିତିରେ ଲୋକେ ବଞ୍ଚିବାର ଆଶା ଛାଡ଼ିଦିଅନ୍ତି, ସେମିତି ସ୍ଥିତିରେ କିନ୍ତୁ ହାର ମାନିନଥିଲେ ସାଲସେଡୋ। ଅକ୍ଷମତାର ଆଳରେ ଜୀବନ ସହ ସାଲିସ ନ କରି ବରଂ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲେ ଆଉ ଆଗକୁ ବଢ଼ି ଚାଲିଲେ। ନିଜର ସବୁ କାମ ଗୋଟିଏ ଗୋଡ଼ରେ କରିବା ଅଭ୍ୟାସ ମଧ୍ୟ ଆରମ୍ଭ କଲେ। ତାଙ୍କର ଏହି ଚେଷ୍ଟା ସଫଳ ହେଲା। 19 ବର୍ଷ ବୟସରେ ତାଙ୍କର ଜଣେ ସମ୍ପର୍କୀୟ ତାଙ୍କୁ ମଡେଲିଂ କରିବାକୁ ପ୍ରସ୍ତାବ ଦେଇଥିଲେ। ଗୋଡ଼ ହାତ ନଥିଲେ ବି ସୁନ୍ଦରୀ ଭିକ୍ଟୋରିଆ ମଡେଲ ହେବା ପାଇଁ ଲାଗିପଡ଼ିଲେ। ସୁଯୋଗ ଓ ପ୍ରୋତ୍ସାହନ ବି ମିଳିଲା। ମଡେଲିଂ ଜଗତରେ ଧୀରେ ଧୀରେ ନାଁ କରିବାକୁ ଲାଗିଲେ ସାଲସେଡୋ। 2021ରେ ଆୟୋଜିତ ମିସ୍ ଇକ୍ୱେଡର ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଆଉ ତାଙ୍କୁ ସଫଳତା ମଧ୍ୟ ମିଳିଲା। ଏବେ ସୋସିଆଲ ମିଡିଆରେ ନିଜର ଦୈନନ୍ଦିନ କାର୍ଯ୍ୟ ଭିଡ଼ିଓ ଅପଲୋଡ କରିବା ସହ ମଡେଲିଂ ଭିଡ଼ିଓ ଅପଲୋଡ କରି ଅନେକ ପାଇଁ ଉଦାହରଣ ପାଲଟିଛନ୍ତି ଭିକ୍ଟୋରିଆ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।